ମୁଁ ଚତୁର୍ଥ ଶ୍ରେଣୀରେ ସନ୍ଧ୍ୟା ପୂଜ୍ୟ ଗାଉଛି। ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେଜା ବାସେ କରନ୍ତି ଗମନ। ଧୂଳି ବୁଡ଼ାଇନ ଦାଣ୍ଡେ କରି ମାରଡ଼ି, ଯାଉଛନ୍ତି ଘରୁ ପର ଗଠରୁ ବାଉଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଗଏ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଚଳୁଛନ୍ତି ଆକାଶ ଦେହଇ ଗଟି ଗଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ